ନିହାତି ଭାବରେ ଏଠି ମୁଁ ମୋର ସାଙ୍ଗମାନଙ୍କ ପାଇଁକି ଆସିଛି, ଦୀପାଳି ପାଇଁ ନିହା ତାଙ୍କ ପରିବାର ସହିତ ଯୋଗ ଦେବା ପାଇଁ ଆସିଛି ଏଇ ଯେଉଁ ଡିଫିକଲ୍ଟ ଟାଇମ୍ରେ। ଆଉ ନବ ଅଙ୍କଲ ଡେଫିନେଟଲି ଜଣେ ବହୁତ ହି ଭଲ ମଣିଷ ଥିଲେ, ଆଉ ଯାହା ବି ହେଲା ଗୋଟେ ବହୁତ ହି ସ୍ୟାଡ୍ ଇନ୍ସିଡେଣ୍ଟ ହେଲା। ଆଇ ରିଲି ପ୍ରେ କି ତାଙ୍କର ଆତ୍ମାକୁ ମୁକ୍ତି ମିଳୁ। ଆଣ୍ଡ ଆଇ ଏମ୍ ହିୟର୍ ଫର୍ ମାଇ ଫ୍ରେଣ୍ଡ, ମୁଁ ମୋ ସାଙ୍ଗକୁ ମାନେ ଇମୋସନାଲ୍ ସପୋର୍ଟ ଦେବା ପାଇଁ ଆସିଛି। ଆଣ୍ଡ ସମସ୍ତେ ପ୍ରେ କରନ୍ତୁ ତାଙ୍କ ଆତ୍ମାକୁ ଶାନ୍ତି ମିଳୁ। ମୁଁ ଏ ବିଷୟରେ କିଛି କହିପାରିବିନି, ମୁଁ ତ ଜାଣିନି। ସିଏ ଯେତେବେଳେ ବି ମୁଁ ନବଙ୍ଗଲଙ୍କ ସାଙ୍ଗରେ ଦେଖା ହେଇଛି, ହି ହାଜ୍ ଅଲୱେଜ୍ ବିନ୍ ଭେରି ସ୍ୱିଟ୍, ଭେରି ଭେରି ଇଣ୍ଟେଲିଜେଣ୍ଟ, ବହୁତ ବହୁତ ହି ଭଲ ମଣିଷ ଥିଲେ। ଆଉ ଆଜି ଆମ ଗହଣରେ ନାହାନ୍ତି, ଏତେ ମାତ୍ରାରେ ଲୋକମାନେ ଆସିକି ତାଙ୍କୁ ସମର୍ଥନ ଦେଇଛନ୍ତି, ତାଙ୍କ ପରିବାରକୁ ସପୋର୍ଟ କରିଛନ୍ତି, ତ ସେଇଟା ଦେଖିକି ବହୁତ ଭଲ ଲାଗୁଛି। ଆଉ ଆପଣମାନେ ବି ସମସ୍ତେ ଆସିଲେ, ଥ୍ୟାଙ୍କ ୟୁ ସୋ ମଚ୍, ଥ୍ୟାଙ୍କ ୟୁ।